ପ୍ରବୀଣ ଶିଶୁ ସାହିତ୍ୟ ସ୍ରଷ୍ଟା ମାନସ ରଞ୍ଜନ ସାମଲଙ୍କ ଦ୍ୱାରା ଅନୁଦିତ ଚାରୋଟି ଦ୍ୱିଭାଷିକ ସାହିତ୍ୟ ପୁସ୍ତକ ସମ୍ବାଦ ଭବନରେ ଉନ୍ମୋଚିତ ହୋଇଛି। ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ପୁସ୍ତକଗୁଡ଼ିକୁ ଉନ୍ମୋଚନ କରିଛନ୍ତି। ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଅନୁଦିତ ପୁସ୍ତକ ନ୍ୟାସନାଲ ବୁକ୍ ଅଫ୍ ଟ୍ରଷ୍ଟ ଇଣ୍ଡିଆ ଦ୍ୱାରା ପ୍ରକାଶିତ। ପୁସ୍ତକ ଉନ୍ମୋଚନ ଉତ୍ସବରେ ସମ୍ବାଦ ସମ୍ପାଦକ ଫିଚର ଗୌରହରି ଦାସ, ଗାଳ୍ପିକ ଅରବିନ୍ଦ ରାୟ, ସମ୍ବାଦ ସହ ସମ୍ପାଦକ କ୍ଷେତ୍ରବାସୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏନ୍ବିଟି ଓଡ଼ିଆ ବିଭାଗ ସମ୍ପାଦକ ଡକ୍ଟର ପ୍ରମୋଦ ସରଙ୍କ ତତ୍ତ୍ୱାବଧାନରେ ପୁସ୍ତକ ପ୍ରକାଶ ପାଇଛି। ଚଳିତ ବର୍ଷ ସମୁଦାୟ 16 ଖଣ୍ଡ ଦ୍ୱିଭାଷିକ ଶିଶୁ ସାହିତ୍ୟ ପୁସ୍ତକ ପ୍ରକାଶିତ ହେବା ସହ ଗତ 3 ବର୍ଷ ମଧ୍ୟରେ 700ରୁ ଅଧିକ ଓଡ଼ିଆ ପୁସ୍ତକ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।